ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜଙ୍କର ଅଭୟ ସୁଖ ଚରଣାରବିନ୍ଦରେ ଦୀନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଅନେକ ଅନେକ ଅଭିବାଦନ, ଶୁଭେଚ୍ଛା। ମକର ସଂକ୍ରାନ୍ତି। ସଂକ୍ରାନ୍ତି କାହାକୁ କୁହାଯାଏ? ସଂକ୍ରାନ୍ତି ତାହାକୁ କୁହାଯାଏ, ସୂର୍ଯ୍ୟ ଯେଉଁଦିନ ଗୋଟିଏ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି ବା ପ୍ରବେଶ କରନ୍ତି, ସେଇ ରାଶି ସେଇଦିନ ସଂକ୍ରାନ୍ତି ହୁଏ। ଏଇଭଳି ସୂର୍ଯ୍ୟ ଆସି ଆସି ଦଶମ ରାଶି ମକରକୁ ଯେଉଁଦିନ ପ୍ରବେଶ କଲେ, ସେ ଦିନଟିକୁ ଆମେ ପାଳନ କରୁଛନ୍ତି ମକର ସଂକ୍ରାନ୍ତି ଭାବରେ। ଆସନ୍ତୁ, ଏ ଦଶମ ରାଶି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଲୋଚନା କରିବା, ଏହାର 10 ଗୋଟି ମହିମା। ପ୍ରଥମ ମହିମା, ଭୀଷ୍ମ ପିତାମହ କୁରୁକ୍ଷେତ୍ରରେ ଦୀର୍ଘ 58 ଦିନ ଶରଶଯ୍ୟା ପରେ ଅପେକ୍ଷା କରିଥିଲେ, କେଉଁଦିନ କୃଷ୍ଣ ଆସିବେ, କେଉଁଦିନ ମୁଁ ପ୍ରାଣ ବାୟୁ ମୋର ଛାଡ଼ିବି। କାରଣ ତାଙ୍କ ପାଖରେ ଇଚ୍ଛା ମୃତ୍ୟୁ ବର ଥିଲା। ତେଣୁ ସିଏ ଅପେକ୍ଷା କରିଥିଲେ ଏବଂ ଭୀଷ୍ମ ସ୍ତୁତିରେ ଗାଉଛନ୍ତି, "इतना तो करना स्वामी, जब प्राण तन से निकले, गोविंद नाम लेकर फिर प्राण तन से निकले।" इतना तो करना स्वामी, ପ୍ରଭୁ, ହେ ସ୍ୱାମୀ, ଏତିକି କରନ୍ତୁ, ଯେତେବେଳେ ପିଣ୍ଡରୁ ପ୍ରାଣ ଯିବ, ଆପଣଙ୍କ ନାଁ ଧରିକି ଯିବ, ଆପଣଙ୍କ ଛବି ମନରେ ବସିଥିବ, ମୁଁ ସେତେବେଳେ ଜୀବନ ଛାଡ଼ିବି। ହେ ପ୍ରଭୁ, ଏତିକି କୃପା କରନ୍ତୁ। ସେହି ସମୟ ଆସିଛି। ଏଇ ମକର ସଂକ୍ରାନ୍ତି ଦିନ ଭଗବାନ କୃଷ୍ଣ ତାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମକର ସଂକ୍ରାନ୍ତି ଦିନରେ ଭୀଷ୍ମ କୃଷ୍ଣଙ୍କର ସ୍ତୁତି କରି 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 ତାଙ୍କ ପ୍ରାଣବାୟୁକୁ ସିଏ ଛାଡ଼ିଥିଲେ। ପ୍ରଥମ। ଦ୍ୱିତୀୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ସାରା ବିଶ୍ୱରେ କୃଷ୍ଣଙ୍କର ପ୍ରେମକୁ ପ୍ରବାହିତ କରିଥିଲେ, ପ୍ରେମ ଧାରାକୁ ପ୍ରବାହିତ କରିଥିଲେ, ସେ ଚୈତନ୍ୟ ମହାପ୍ରଭୁ ଏଇ ମକର ସଂକ୍ରାନ୍ତି ଦିନରେ କାଟୁଆ ଠାରେ ତାଙ୍କର ଗୁରୁ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସୀ ଧର୍ମରେ ସେ ପରିଚାଳିତ ହୋଇଥିଲେ, ଅର୍ଥ ସନ୍ନ୍ୟାସ ଗ୍ରହଣ କରିଥିଲେ ମକର ସଂକ୍ରାନ୍ତି। କାରଣ ଭଗବାନ କୃଷ୍ଣ ହିଁ ନିଜେ ଚୈତନ୍ୟ ମହାପ୍ରଭୁ। ରାଧାକୃଷ୍ଣଙ୍କର ମିଳିତ ତନୁ ଚୈତନ୍ୟ ମହାପ୍ରଭୁ, ଅର୍ଥାତ୍ ଭଗବାନ ନିଜେ ହିଁ ଏଇ ଦିନଟିକୁ ଅତ୍ୟନ୍ତ ପୁଣ୍ୟବାନ ବୋଲି ମନେ କରିଥିଲେ। ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର, ଭଗବାନ କୃଷ୍ଣଙ୍କର ପିତା ମାତା ନନ୍ଦ ୟଶୋଦା। ନନ୍ଦ ୟଶୋଦା ଏଇ ମକର ସଂକ୍ରାନ୍ତି ଦିନରୁ ବିଷ୍ଣୁକୁ ଯେ ତାଙ୍କର ପୁତ୍ର ରୂପେ ପାଇବେ ବୋଲି ପୂର୍ବ ଜନ୍ମରେ ଯେଉଁ ତପସ୍ୟା କରିଥିଲେ, ସେଇ ତପକୁ ଏଇ ମକର ସଂକ୍ରାନ୍ତି ଦିନଠାରୁ ପ୍ରାରମ୍ଭ କରିଥିଲେ। ସେଥିପାଇଁ ଆଜିର ଦିନ ଅତ୍ୟନ୍ତ ପୁଣ୍ୟପ୍ରଦ। ତୃତୀୟ କାରଣ। ଚତୁର୍ଥ କାରଣ, ଆମ୍ଭର ଯେଉଁଭଳି ଦିନ ରାତି ହେଉଛି, ଦେବତାମାନଙ୍କର ଦିନ ରାତି ହେଉଛି, ଗୋଟେ ଗୋଟେ ଦିନ ଯାଉଛି ଆସୁଛି। ତ ଏଇ ଯେଉଁ ଆମ୍ଭର ଦିନ ରାତି, ଆମ୍ଭର ଗୋଟିଏ ବର୍ଷ, ପୃଥିବୀ ଲୋକରେ ଗୋଟିଏ ବର୍ଷ, ଦେବଲୋକରେ ଗୋଟିଏ ଦିନ। ତ ଆଜି ମକର ସଂକ୍ରାନ୍ତି ଦିନରେ ଦେବତାମାନେ ଗୋଟେ ଦିନ ପରେ ଆଉ ଗୋଟେ ଦିନର ସୂର୍ଯ୍ୟକୁ ଦେଖନ୍ତି। ତାଙ୍କର ଦିବସର ପରି ପ୍ରକାଶ ହୁଏ, ଦିବସର ପରିବର୍ତ୍ତନ ହୁଏ ଏବଂ ମକର ସଂକ୍ରାନ୍ତି ଦିନଠାରୁ ଅନେକ ମାଙ୍ଗଳିକ କାର୍ଯ୍ୟ ଆଦି ପ୍ରାରମ୍ଭ ହୁଏ। ଚତୁର୍ଥ କାରଣ। ପଞ୍ଚମ କାରଣ, ସୂର୍ଯ୍ୟ ଏହି ମକର ସଂକ୍ରାନ୍ତି ଦିନରେ ବ୍ରହ୍ମ ରୂପରେ ସାରା ବିଶ୍ୱକୁ ପରିଭ୍ରମଣ କରନ୍ତି, ସେଥିପାଇଁ ମହାନ। ଷଷ୍ଠ କାରଣ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ, ମକର ସଂକ୍ରାନ୍ତି ଦିନରେ ପ୍ରଭୁ 84 ମକର ବେଶ, ମକର 84 ବେଶରେ ଆଭୂଷିତ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କୁହାଯାଏ, ଆମେ 84 ଲକ୍ଷ ଯୋନିରେ ସାରା ଜୀବଜଗତ ଭ୍ରମଣ କରୁଛି। ଯଦି ଏଇ ମକର 84 ବେଶକୁ ଭକ୍ତ ଦର୍ଶନ କରେ ଏବଂ ଶ୍ରୀମନ୍ଦିରକୁ ପରିକ୍ରମା କରେ, ସିଏ ଆଉ 84 ଲକ୍ଷ ଯୋନି ଆଉ ଘୁରିବାକୁ ତାକୁ ପଡ଼େ ନାହିଁ। ୟା ଭିତରେ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଅଛି। ମକର ସଂକ୍ରାନ୍ତିର ପୂର୍ବ ଦିନ ସୁଦୂର ଦାକ୍ଷିଣାତ୍ୟରୁ ଆସିଛନ୍ତି ରାମାନୁଜାଚାର୍ଯ୍ୟ। ସେତେବେଳେ ରାଜୁତି କରୁଥାନ୍ତି ଚୋଡ଼ଗଙ୍ଗ ଦେବ। 16 ଶତାବ୍ଦୀର କଥା। ଜଗନ୍ନାଥ ଦର୍ଶନ କରୁ କରୁ ରାମାନୁଜାଚାର୍ଯ୍ୟ ଦେଖିଲେ ଯେ ଆଜି ଯାହା ଭୋଗମଣ୍ଡପ ଅଛି, ସେଠାରେ ଭୋଗମଣ୍ଡପ ନଥିଲା। ଦେଖୁଛନ୍ତି, ସେଠି ଭକ୍ତମାନେ କିଏ ଶାକ୍ତ ଭାବରେ ଜଗନ୍ନାଥକୁ ଆହ୍ୱାନ କରୁଛନ୍ତି, କିଏ ଶୈବ ଭାବରେ ଜଗନ୍ନାଥକୁ ଆହ୍ୱାନ କରୁଛନ୍ତି, କିଏ ବୈଷ୍ଣବ ଭାବରେ ବିଷ୍ଣୁ ଭାବିକି ଜଗନ୍ନାଥକୁ ଆହ୍ୱାନ କରୁଛନ୍ତି। ଇଏ କ'ଣ? ଚୋଡ଼ଗଙ୍ଗ ଦେବ ଯାଇ ଚୋଡ଼ଗଙ୍ଗ ଦେବଙ୍କ ପାଖରେ ରାମାନୁଜାଚାର୍ଯ୍ୟ କହିଲେ ଯେ ଏସବୁ ପରମ୍ପରାକୁ ଆମେ ପରିବର୍ତ୍ତନ କରିବା। ରାଜା ତାଙ୍କର ଶିଷ୍ୟ ମାନିନେଲେ, ଇଏ ବି ଜଗଦ୍ଗୁରୁ ମାନିନେଲେ। ତେଣୁ ସେଦିନ ଭକ୍ତମାନଙ୍କ ଭିତରେ ବଡ଼ ଚଡ଼କ ପଡ଼ିଲା। ପଣ୍ଡାମାନେ କ୍ରନ୍ଦନ କରି ଉଠିଲେ। ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ହେଲା ପରେ ରାତ୍ର ହେଇଯାଉଛି। ସନ୍ଧ୍ୟାବେଳେ ସମସ୍ତଙ୍କୁ ବାଣ୍ଟି ଦେଲେ, ସମସ୍ତଙ୍କୁ କପି ପ୍ରଦାନ କରିଦେଲେ ଯେ ଆସନ୍ତା କାଲିଠାରୁ ଏ ସମସ୍ତ ବ୍ରାହ୍ମଣମାନେ ପରିବର୍ତ୍ତନ ହେବେ, ଦାକ୍ଷିଣାତ୍ୟରୁ ବ୍ରାହ୍ମଣମାନେ ଆସି ସେବା କରିବେ, ଅର୍ଥାତ୍ ମକର ସଂକ୍ରାନ୍ତି ଦିନଠାରୁ। କପି ସମସ୍ତଙ୍କୁ ବଣ୍ଟା ହେଇଗଲା, ଅର୍ଡ଼ର ହେଇଗଲା। ପଣ୍ଡାମାନଙ୍କ ଭିତରେ ଚଡ଼କ ପଡ଼ିଗଲା। ରାତ୍ରିରେ ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ପୂର୍ବରୁ ଏ 84 ମକର ବେଶର ଆରମ୍ଭ ମଧ୍ୟ ପୂର୍ବ ରାତ୍ରିରୁ ହୁଏ। ଯେହେତୁ ପରଦିନ କିଛି କରିପାରିବେନି, ଶେଷ ଆଜିଠୁ ସେବା। ଦୁଃଖରେ ମ୍ରିୟମାଣ ହୋଇ ପଣ୍ଡାମାନେ ମକର 84 ବେଶକୁ ଜଗନ୍ନାଥ ଟିକେ ସଜ କରୁଥାନ୍ତି, କାନ୍ଦୁଥାନ୍ତି। ତବ ପଦ ସେବା ଏକଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ ହେ, ଦେବାକୁ ଯାହା ଦୁର୍ଲଭ ହେ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶୀର ବିଭବ ହେ, ଶିଶ ପାଶୀର ବିଭବ ହେ। ଏ ପ୍ରଭୁ, ତମ ପଦ ସେବା, ତୁମ ପଦ ସେବା ହେଉଛି ଆମର ପରମ କର୍ତ୍ତବ୍ୟ ଥିଲା। ଇଏ ସବୁ ଲୀଳା ମାତ୍ର। ତୁମ୍ଭର ଇଚ୍ଛା ନାହିଁ ଆମ୍ଭର ସେବା ନେବାକୁ। ଏ ପ୍ରଭୁ, ଆମେ ଦୁଃଖୀ ଦରିଦ୍ର, ଆମେ ଆମକୁ ସେବାରୁ ବଞ୍ଚିତ କରୁଛ। ଶେଷ ସେବା ଲୋତକ ଚକ୍ଷୁରୁ ବୋହି ଯାଉଛି। ତା ପରଦିନ ସିଏ ଆଉ ଜଗନ୍ନାଥଙ୍କର ସେବା ପ୍ରାପ୍ତ କରିପାରିବେ ନାହିଁ। ଅଞ୍ଜଳିରେ ଭରି ଜଳ ପିଉଥିବୁ, ବଳକଳ କରି ବସନ ହେ, ସଚିପତି ପଦ ତୁଚ୍ଛ ମଣୁଥିବୁ, ଥିଲେ ତୁମ୍ଭ ଦରଶନ ହେ ପ୍ରଭୁ, ଥିଲେ ତୁମ୍ଭ ଦରଶନ ହେ। କହୁଛନ୍ତି, ଅଞ୍ଜଳିରେ ଭରି ଜଳ ପିଉଥିବୁ, ବରଂ ଜଳ ଅଞ୍ଜଳିରେ ଟିକେ ପିଉ ଦେଉଥାଉ, ବଳ୍କର ବସନ ପରିହିତ ହେଇଥାଉ, କିନ୍ତୁ ସଚିପଦ ଆମର ଦରକାର ନାହିଁ, ତୁଚ୍ଛ। କିନ୍ତୁ କ'ଣ ଦରକାର? ଆପଣଙ୍କର ଦର୍ଶନ, ଆପଣଙ୍କର ସେବା ଦରକାର। କାନ୍ଦି କାନ୍ଦି ସେଦିନ ଫେରି ଯାଇଛନ୍ତି ପଣ୍ଡା ପରିହାରୀମାନେ। ଆସନ୍ତା କାଲିଠୁ ଆଉ ପ୍ରଭୁଙ୍କର ସେବା ମିଳିବ ନାହିଁ। ଜଗନ୍ନାଥଙ୍କର ରତ୍ନ ସିଂହାସନ ଥର ଥର ହେଲା। ଜଗନ୍ନାଥ ଗରୁଡ଼କୁ ଡାକିଲେ, ରେ ଗରୁଡ଼, ଗୋଟେ କାର୍ଯ୍ୟ କର। ନା ପ୍ରଭୁ, ନା କ'ଣ କରିବି? ଯା, ବାଲିସାହି ଯା। ବାଲିସାହିରେ ରାମାନୁଜ କୋଠ ମଠରେ ରାମାନୁଜାଚାର୍ଯ୍ୟ ଅଛନ୍ତି, ତାଙ୍କ ବିଛଣା ସହ ତାଙ୍କୁ ଉଠେଇ ନେଇ ଆ। ତୁମେ ଯାଅ, ଆନ୍ଧ୍ରପ୍ରଦେଶର ନାଗାବଳୀ ନଦୀ କୂଳରେ ଏ ରାମାନୁଜାଚାର୍ଯ୍ୟକୁ ନେଇ ଶୋଇ ଦେଇ ଆସ। ଗରୁଡ଼ ତାହା ହିଁ କଲେ। ସକାଳୁ ଉଠିଲା ବେଳକୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି, ରାମାନୁଜାଚାର୍ଯ୍ୟ ଦେଖୁଛନ୍ତି, ମୁଁ ଏଠି କେଉଁଠି, ରାତିରେ କେଉଁଠି ଶୋଇଥିଲି, ଏବେ ଆସି କେଉଁଠି? କହିଲେ, ପ୍ରଭୁ, ତୁମ୍ଭ ଲୀଳା ତୁମ୍ଭକୁ ଗୋଚର, ମୁଁ ଛାର ମଣିଷ ମାତ୍ର। ତ ଏସବୁ ମୋର ଧୃଷ୍ଟତା ଥିଲା। ସେପଟେ ଜଗନ୍ନାଥଙ୍କର ସେବା ଅଚଳ ହେଇଯାଇଛି। ରାତ୍ରିରେ ସର୍କୁଲାର କରାଯାଇଥିଲା ଯେ ନୈମିତ୍ତିକ ପଦୀୟ ବ୍ରାହ୍ମଣମାନେ ସେବା କରିବେ ଦାକ୍ଷିଣାତ୍ୟରୁ। ତ କେହି ତ ନାହାନ୍ତି, ନା ବାଉଁଶ ଅଛି ନା ବଂଶୀ ଅଛି, ଗୁରୁ ତ ନାହାନ୍ତି, ବ୍ରାହ୍ମଣମାନେ କୁଆଡ଼େ ଯିବେ, କୁଆଡ଼େ ଆସିବେ? କେହି ନାହାନ୍ତି। ତେଣୁ ପୁନଶ୍ଚ ପରିବର୍ତ୍ତନ ହେଇ ସାର୍କୁଲାର ଡକାଗଲା। ଭକ୍ତମାନଙ୍କର ଦୁଃଖ ଜଗନ୍ନାଥ ଶୁଣିଲେ। ପୁଣି ସେଇ ପୂଜା ପଣ୍ଡାମାନେ ପ୍ରଭୁଙ୍କ ସେବାରେ ଲିପ୍ତ ହେଲେ। ସପ୍ତମ ମାହାତ୍ମ୍ୟ, ଏହି ଦିନ ମାଳ ଚୂଳ ସହିତ ପ୍ରଭୁ ଦର୍ଶନ ପାଆନ୍ତି ଏବଂ ବିଶେଷ କଥା ହେଉଛି ପ୍ରଭୁଙ୍କର ବିଶେଷ ଭାବରେ ପାନ, ଯାହା ଛତ୍ରୀ ସହିତ ଘଣ୍ଟା ସହିତ ପରିକ୍ରମା କରି ଶ୍ରୀମନ୍ଦିର ପ୍ରଭୁଙ୍କ ପାଖରେ ଲାଗି ହୁଏ। ଏହି ଦିନଟିରେ ଏହି ଉତ୍ସବଟି ଅନୁଷ୍ଠିତ ହୁଏ, ସେଥିପାଇଁ ଏ ଦିନ ମହାନ। ସପ୍ତମ, ଅଷ୍ଟମ, ସୂର୍ଯ୍ୟଙ୍କର ଆଜି ମକର ସଂକ୍ରାନ୍ତି ଦିନରେ ଉତ୍ତରାୟଣ ଗତି ହୁଏ, ଅର୍ଥ ଦିନ ବଢ଼େ। ଆମେ ଡିସେମ୍ବର 25କୁ ଦିନ ବଢ଼େ ବୋଲି ମାନୁଛନ୍ତି ନାଇଁ। ପ୍ରକୃତ ପକ୍ଷରେ ଭାରତୀୟ ସଂସ୍କୃତି ସଭ୍ୟତା ତାହାକୁ ମାନେନି, ଆଉ ବିଦେଶ ସଭ୍ୟତା। ଏଇ ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟ ମକରକୁ ସଂକ୍ରମଣ କରନ୍ତି, ଅର୍ଥାତ୍ ଦିନ ହେଉଛି ବଢ଼େ। ଇଏ ହେଉଛି ଅଷ୍ଟମ ମହିମା। ନବମ ମହିମା, ଦକ୍ଷିଣ ଭାରତର ଲୋକମାନେ ଏହି ମକର ସଂକ୍ରାନ୍ତି ଦିନକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି, ଯାହାକି ବିହାର ପଟେ ଲୋକମାନେ ଏହି ଦିନ, ଯାହାର ବିଦ୍ୟା ଆରମ୍ଭ କରିବା କଥା ସେ ଏଇ ଦିନ ଆରମ୍ଭ କରନ୍ତି। ଆଉ ସେମାନେ ବିଶେଷ କରି ଏହି ମକର ସଂକ୍ରାନ୍ତି ଦିନକୁ ନିଜର ନୂତନ ବର୍ଷ ଭାବେ ପାଳନ କରନ୍ତି। ଏହା ହେଉଛି ମାହାତ୍ମ୍ୟ। ଦଶମ ମାହାତ୍ମ୍ୟ ହେଉଛି ନୂଆ ଚାଉଳ। ଆଜିର ଦିନରେ ମକର ସଂକ୍ରାନ୍ତିରେ ନୂଆ ଧାନ ଅମଳ ହେଇ ନୂଆ ଚାଉଳ ହେଇଥାଏ। ସେଥିରେ ଆଖୁ ଖଣ୍ଡ ଖଣ୍ଡ, ଦହି, ଗୁଡ଼, ଏସବୁ ଆଦି ପକାଯାଇକି ଅରୁଆ ଚାଉଳ, ଦହି, ନଡ଼ିଆ, ବିଭିନ୍ନ ପ୍ରକାର ସହିତ ଏହାକୁ ପ୍ରସ୍ତୁତି କରାଯାଇଥାଏ, ଯାହାକୁ କୁହାଯାଏ ମକର ଚାଉଳ। ମକର ଚାଉଳକୁ ନେଇ ଘରେ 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 ସମସ୍ତେ ଦିଅନ୍ତି ଏବଂ ବିଶେଷ କରି ବ୍ରାହ୍ମଣମାନେ ମକର ଚାଉଳ ନେଇକି ଦିଅନ୍ତି, ଯାହାକୁ ଏକ ଭାତୃଭାବନାର ସନ୍ଦେଶ ପ୍ରଦାନ କରେ। ଏହି ମକର ସଂକ୍ରାନ୍ତି ଦିନ ମାଧ୍ୟମରେ ଆମେ ପରସ୍ପର ଭିତରେ ଭାତୃତ୍ୱ ଜାଗ୍ରତ କରନ୍ତି। ଇଏ ଗୋଟେ ହେଉଛି ବଡ଼ ମହିମା। ଆଉ ଏଇ ମକର ସଂକ୍ରାନ୍ତିକୁ ମଧ୍ୟ ତିଳୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଙ୍କ ପାଖରେ ମକର ଚାଉଳ ଏବଂ ତିଳୁ ଖଜା ଦିଆଯାଏ, ସୂର୍ଯ୍ୟଙ୍କୁ ସମର୍ପଣ କରାଯାଏ। ତେଣୁ ଏ ମକର ସଂକ୍ରାନ୍ତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସବୁଠୁ ବଡ଼ କଥା ହେଉଛି, ଏ ଉତ୍କଳ ପ୍ରଦେଶରେ ଏହି ଦିନଟି ବଡ଼ ଉତ୍ସବ ମୁଖର ହେଇଯାଏ। ବିଭିନ୍ନ ଜାଗାରେ, ଓଡ଼ିଶାରେ କହିବାକୁ ଗଲେ ଅଁଳାଶୁଣୀ ମଠ, କ୍ଷେତ୍ରବାସୀ, ଏପଟେ ବିଭିନ୍ନ ଜାଗାରେ ବିଭିନ୍ନ ଦେବୀ ପୀଠରେ ଉତ୍ସବ ମୁଖର ହେଇଯାଏ। ଆଉ ମକରରେ ଲୋକମାନେ କୁହନ୍ତି, ମକରରେ ଲୋକମାନେ ବିଭିନ୍ନ ଚକରରେ ବୁଲନ୍ତି, ଅତ୍ୟନ୍ତ ଆନନ୍ଦର ସହିତ ବୁଲନ୍ତି। ତେଣୁ ହେ ସଜ୍ଜନ, ଏ ହେଉଛି ମକର ସଂକ୍ରାନ୍ତିର ମହିମା, ଆପଣମାନେ ଶ୍ରବଣ କଲେ। ତେଣୁ ଯେତେ ଦୂର ସମ୍ଭବ ଆମେ ଏହି ସଂକ୍ରାନ୍ତି ଦିନ ଆମେ ଭଗବାନଙ୍କ ନିକଟରେ, ଜଗନ୍ନାଥ ନିକଟରେ ସମର୍ପଣ କରିବା ନିଜକୁ ଏବଂ ନିଜ ଜୀବନକୁ କୃତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।